ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭାରତ ସରକାରଙ୍କ ଦ୍ୱାରା ଏକ ନୂଆ ପୋର୍ଟାଲ ଆରମ୍ଭ ହୋଇଛି ଆୟୁଷ୍ମାନ ମିତ୍ର ନାମରେ। ଯେଉଁମାନେ ଆୟୁଷ୍ମାନ କାର୍ଡ଼ ବନେଇବେ କିମ୍ବା ଆୟୁଷ୍ମାନ କାର୍ଡ଼ ସହିତ ଜଡ଼ିତ ଅନ୍ୟାନ୍ୟ କାମ କରିବା ପାଇଁ ଚାହୁଁଛନ୍ତି, ଏହି ପୋର୍ଟାଲରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଆୟୁଷ୍ମାନ ମିତ୍ର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତର ଯେକୌଣସି ନାଗରିକ ମାଗଣାରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଜିର ଏହି ଭିଡ଼ିଓରେ ଆପଣମାନେ ରେଜିଷ୍ଟ୍ରେସନ୍ କିପରି କରିପାରିବେ ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖାଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଯଦି ମୋବାଇଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲରେ କି କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ କି ଆପଣ ଯେଉଁ ତିନୋଟି ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଏହାପରେ ଆପଣମାନେ ଗୁଗୁଲରେ କି ଟାଇପ୍ କରନ୍ତୁ PMJAY। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହୋଇଯିବ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ୍ ୱେବସାଇଟ୍। ଉପରେ ଯେଉଁ ତିନୋଟି ଲାଇନ୍ ଅଛି ମେନ୍ୟୁ ପାଖରେ, ଆପଣ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ପୋର୍ଟାଲ୍ସ ଲେଖା ହେଇଛି ଆୟୁଷ୍ମାନ ମିତ୍ର, ତା ତଳକୁ ଆପଣମାନେ ଆୟୁଷ୍ମାନ ମିତ୍ର ଉପରେ କ୍ଲିକ୍ କରିଦେବେ। ଏଇଭଳି ଓପନ୍ ହୋଇଯିବ ଆପଣଙ୍କ ସାମ୍ନାରେ ଆୟୁଷ୍ମାନ ମିତ୍ରର ପେଜ୍। ତେବେ ପ୍ରଥମେ ଏହାର ବେନିଫିଟ୍ ବିଷୟରେ କିଛିଟା ଆମେ ଜାଣିନେବା। ଦେଖନ୍ତୁ ବନ୍ଧୁଗଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 55 କୋଟି ଭାରତୀୟଙ୍କୁ ମାଗଣା ଏବଂ କ୍ୟାସ୍ଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟ ହାସଲରେ ସାହାଯ୍ୟ କରିବାକୁ ଆୟୁଷ୍ମାନ ମିତ୍ର ଯୋଜନା କରାଯାଇଛି। ଆୟୁଷ୍ମାନ ମିତ୍ର ଏକ ସ୍ୱେଚ୍ଛାସେବୀ ପଦକ୍ଷେପ, ଦେଶର ଯେକୌଣସି ନାଗରିକ ଆୟୁଷ୍ମାନ ମିତ୍ର ହୋଇପାରିବେ। ତେବେ ବନ୍ଧୁଗଣ, ଏଠାରେ ଯେଉଁ ତଳେ ଲେଖା ହେଇଛି ଯେଉଁ ପ୍ରୋସେସ୍ ଟୁ କ୍ରିଏଟ୍ ଆୟୁଷ୍ମାନ ମିତ୍ର ID, ମନେ ରଖନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ, ତାହେଲେ ଯାଇ ଆପଣମାନେ ଏଇ ଆଇଡ଼ିଟାକୁ କ୍ରିଏଟ୍ କରିପାରିବେ। ତାପରେ ଆପଣମାନେ ଯେଉଁ ତଳେ ଦେଖିପାରୁଥିବେ ଏହାର ବେନିଫିଟ୍ ବିଷୟରେ କି କିଛିଟା ଜାଣିନେବା। ଯେମିତିକି ହିତାଧିକାରୀଙ୍କୁ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିବାରେ ସାହାଯ୍ୟ କରିବ। ତାପରେ ନିକଟତମ ଜନସେବା କେନ୍ଦ୍ରରେ ଆୟୁଷ୍ମାନ କାର୍ଡ଼ କିପରି ତିଆରି କରାଯିବ ସେସବୁ ହିତାଧିକାରୀଙ୍କୁ ସାହାଯ୍ୟ କରିବ। ଡାକ୍ତରଖାନା ଚିହ୍ନଟ କରିବାରେ କିମ୍ବା ଏହି ସ୍ୱାସ୍ଥ୍ୟ ଅନ୍ତର୍ଗତ ହିତାଧିକାରୀଙ୍କୁ ସେମାନଙ୍କ ଅଧିକାର ବିଷୟରେ କି ଅବଗତ କରାଇବା, ଏହିସବୁ ବେନିଫିଟ୍ ଗୁଡ଼ିକ ହିତାଧିକାରୀଙ୍କୁ ମିଳିବ। ଠିକ୍ ଅଛି, ତାପରେ ବନ୍ଧୁଗଣ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଉପରକୁ ସ୍କ୍ରଲ୍ କରିଦିଅନ୍ତୁ। ଏଠାରେ ଦେଖିପାରୁଥିବେ କ୍ଲିକ୍ ହିୟର୍ ଟୁ ରେଜିଷ୍ଟର ଲେଖା ହେଇଛି, ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କରିବା ପରେ ଆଉ ଏକ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଏଠାରେ ସେଲ୍ଫ ରେଜିଷ୍ଟ୍ରେସନ୍, ଆୟୁଷ୍ମାନ ମିତ୍ର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ସେଲ୍ଫ ରେଜିଷ୍ଟ୍ରେସନ୍ ହେଉଛି ଯେଉଁମାନଙ୍କର CSE ଅଛି, ଆଉ ଯେଉଁମାନେ ଫ୍ରେଶର୍ ଯେଉଁମାନଙ୍କ ପାଖରେ CSE ID ନାହିଁ ସେମାନେ ଆୟୁଷ୍ମାନ ମିତ୍ର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି। ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି EKYC ଅଥେଣ୍ଟିକେସନ୍ର କି ଅପସନ୍ ଆସିବ, ଆପଣମାନଙ୍କୁ ଏଠାରେ କି ଟିକ୍ ଲଗାଇବା ପାଇଁ ପଡ଼ିବ। ଟିକ୍ ଲଗାଇଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ, ସେଇ OTPଟାକୁ ଆପଣମାନେ ଏଠାରେ ଏଣ୍ଟର କରିବେ। ତାପରେ ଯେଉଁ ଭାଲିଡେଟ୍ ଲେଖା ହେଇଛି ସେଇ ଭାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣମାନେ ଦେଖିପାରୁଥିବେ EKYC ହେଜ୍ ବିନ୍ ଭେରିଫାଏଡ୍ ସକ୍ସେସଫୁଲି, ଏଭଳି ଲେଖା ଆସିବ। ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଏହାପରେ କିଛି ସମୟ ଏମିତି ଲୋଡ଼ିଂ ନେବ। ଏଠାରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ଡିଟେଲ୍ ଅଛି ଏଠାରେ ସବୁ ସୋ କରିବ। ଆପଣମାନେ ଏଭଳି ଆପଣଙ୍କର ଦେଖିପାରୁଥିବେ ସବୁ ପର୍ସନାଲ୍ ଡିଟେଲ୍। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ଭାଲିଡ଼୍ ଫଟୋ ଯେଉଁ ଲେଖା ହେଇଛି ଆଉ ଇମେଲ୍ ID ଲେଖା ହେଇଛି, ଆପଣମାନେ ଆପଣଙ୍କର ଇମେଲ୍ ଆଇଡ଼ି ଆଉ ଫଟୋଟାକୁ ଏଠି ଚୁଜ୍ କରିନେବେ। ଏହାପରେ ବନ୍ଧୁଗଣ ଆପଣମାନେ ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିସାରିଲା ପରେ କମ୍ୟୁନିକେସନ୍ ଡିଟେଲ୍ ଏଠାରେ ଆପଣଙ୍କର ପଚରାଯିବ। ତ ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ଆଡ୍ରେସ୍ ଯଦି ସେମ୍ ଅଛି ତାହେଲେ ଆପଣମାନେ ଏଠି ଟିକ୍ ଲଗାଇବେ, ଯଦି ଅଲଗା ଅଛି ତାହେଲେ ଆପଣମାନେ ଏଠି
ଅଲଗା ଆପଣମାନେ ଏଠି ଚୁଜ୍ କରିବେ, ଯେମିତିକି ସେମ୍ ଅଛି ତ ଆପଣମାନେ ଏଇଠି ଟିକ୍ ଲଗାଇଦେବେ। ଏଠାରେ ଆପଣଙ୍କର ସବୁ ସୋ କରିବ, ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଏହାପରେ ବନ୍ଧୁଗଣ ଆପଣମାନେ ଦେଖିପାରୁଥିବେ ଯେଉଁ ଡିକ୍ଲାରେସନ୍ ଲେଖା ହେଇଛି, ଆଇ ଏମ୍ ନଟ୍ ଏ କରେଣ୍ଟ ୟୁଜର୍ ଅଫ୍ ଏକ୍ଜିଷ୍ଟିଂ PMJAY ସିଷ୍ଟମ୍ସ। ଯେହେତୁ ଆପଣମାନେ ନୂଆ ଆବେଦନ କରୁଛନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି, ତା'ମାନେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତା'ପରେ ବନ୍ଧୁଗଣ ଆପଣମାନେ ଦେଖିପାରୁଥିବେ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯେଉଁ ଆଇ ଡ଼ି କ୍ରିଏଟ୍ ହେଇଯିବ, ଦେଖନ୍ତୁ ଆୟୁଷ୍ମାନ ମିତ୍ର ଆଇ ଡ଼ି କ୍ରିଏଟେଡ୍ ସକ୍ସେସଫୁଲି ଆଣ୍ଡ ଲଗ୍ଇନ୍ ଇଜ୍ ମିତ୍ର। ଏ ଯେଉଁ ଆପଣଙ୍କର ଏଠାରେ ସବୁ ମିଳିଯିବ, ଆପଣଙ୍କର ଯେଉଁ ଆଇଡ଼ିଟା ଏଠି ସୋ କରିବ, ଆପଣମାନେ ଏହାକୁ ସ୍କ୍ରିନ୍ସଟ୍ ନେଇନେବେ କିମ୍ବା ଆପଣମାନେ ଏହାକୁ ନୋଟ୍ କରିନେବେ, ଠିକ୍ ଅଛି। ଏହାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ତଳେ ଆପଣଙ୍କର ଯେଉଁ ଆୟୁଷ୍ମାନ ମିତ୍ର ଲଗ୍ଇନ୍ ଲେଖା ହେଇଛି, ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣଙ୍କର ଯେଉଁ ଆୟୁଷ୍ମାନ ମିତ୍ର ଆଇ ଡ଼ି ଯେଉଁ କ୍ରିଏଟ୍ ହୋଇଗଲା, ସେଇ ଆଇ ଡ଼ିଟା ଆପଣମାନେ ଏଠି ଏଣ୍ଟର୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏହାପରେ ବନ୍ଧୁଗଣ ଆପଣଙ୍କ ମୋବାଇଲ୍ ନମ୍ବର୍କୁ ଏକ ଓ ଟି ପି ଆସିବ, ତାକୁ ଆପଣମାନେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣମାନେ ଏଠି ଆପଣ ଓ ଟି ପି ଯେଉଁ ଯାଇଛି, ସେଇ ଓ ଟି ପିଟା ଏଠି ଏଣ୍ଟର୍ କରିବେ, ଭାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଏଇଭଳି ଆପଣଙ୍କ ସାମ୍ନାରେ କି ଆୟୁଷ୍ମାନ ମିତ୍ରର କି ଡ୍ୟାସବୋର୍ଡ ଓପନ୍ ହୋଇଯିବ। ଆପଣମାନେ ଏଠି ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ଏଠି ଜିରୋ ସବୁ ଲେଖା ହେଇଛି, ଟୋଟାଲ୍ ରେଜିଷ୍ଟ୍ରେସନ୍ ଡନ୍ ଜିରୋ, ଏଇଭଳି ଆପଣଙ୍କ ସାମ୍ନାରେ ଲେଖା ହେଇଛି। ବନ୍ଧୁଗଣ ଏଠାରେ କି କହି ରଖୁଛି କି ଏ ନୂଆ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସେଥିପାଇଁ ଏଥିରେ କି କୌଣସି ସର୍ଭିସେସ୍ ଗୁଡ଼ିକ ଏଥିରେ କି ଆଭେଲେବଲ୍ ନାହିଁ। ତ କିଛି ଦିନ ପରେ ଏଥିରେ କି ଅନେକ ଗୁଡ଼ିଏ ସର୍ଭିସେସ୍ ଆସିବ, ସେ ବିଷୟରେ କି ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ବତେଇବି, କ'ଣ ସବୁ ଆପଣଙ୍କର ଯେଉଁ ସର୍ଭିସେସ୍ ରହିବ, ଆପଣ ଏଥିରେ କ'ଣ ସବୁ କାମ କରିପାରିବେ, ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ମୁଁ ଡିଟେଲ୍ ଏ ଟୁ ଜେଡ଼୍ ବତେଇବି। ତ ବନ୍ଧୁଗଣ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା